ଏ କଥା ନିଏ ତିନିଟା ସାଙ୍ଗର, ଯେନ୍ମାନେ କି ଭୁବନେଶ୍ୱରନୁ ସମ୍ବଲପୁରର ରାଜା ବକ୍ରିକେ ଆସିଥିଲେ ରିସର୍ଚ୍ଚ କର୍ବାର୍ ଲାଗି। ଆର୍ ସେନ ସେମାନେ ଏନ୍ତା କିଛି ଦେଖିଥିଲେ ଯେନ୍ତା ଋତୁରୁ କି ସେମାନେ ଘରକେ ଆଉ ଫେରିକରି ଯାଇନାଇପାରି, କି ଆର ଦିନର ସକାଲ ବି ଦେଖିନାଇପାରି। ରାଧେ, ଆପକେ ଦ୍ୱାରା ଡାଏଲ କିଆ ଗୟା ନମ୍ବର ଅଭି ବନ୍ଦ ହୈ। ଶିଟ, ଅଧର ଫୋନ ତ ନେଲା, ଆବାର ମାମୁ କେ ଫୋନ କରସି। ମାମୁ ଜୁହାର। ଜୁହାର ଭଞ୍ଜା। ରାଧେର ଫୋନ ନେଲା ବାର ସାନ ଭଞ୍ଜା, ନାଇଁ ନ ତୁମେ ଟିକେ ଜଲ୍ଦି ଆସ। କାଣା ତୁଇ ତ ସବୁ ଜାଣିଛୁ ମହାପ୍ରଭୁ, ଆଉ ତୋର ଜାଣିଥି କି ଏନ୍ତା କେନ୍ତା ହେଇଗଲା। ମୋର ଭାଇ ରାଧେ ହଇ ଦୁନିଆରେ ନାଇଁନ, ମୁଇଁ ଯାଉଛେ ତାର ସତ ଜାଣବାର ଲାଗି। ତୁଇ ମୋର ସାଙ୍ଗେ ସବୁବେଳେ ଥିବୁ। ଜୁହାର, ସବୁ ସରିଗଲା ଭଞ୍ଜା। ଏନ୍ତା କେନ୍ତା ହେଇଗଲା ମାମୁ? ସାନ ଭଞ୍ଜା ତକର କେନ୍ ଗୁଟେ ରିସର୍ଚ୍ଚ କାମେ ଆମର ଏ ରଜା ଭକ୍ରି ଆଇଥିଲେ, ଆର୍ ମୋତେ ଫୋନ୍ କରିଥିଲେ ରାତି ରହେମୁ ବୋଲି। ରାତି ତ ରହିଲେ ଭଞ୍ଜା, ଆର୍ ସେ ରାତି ଇସବୁ କାଣା ଘଟିଗଲା ଯେ। ସେ ରଜା ବକ୍ରିନୁ ଆଇଲା ପରେ କାଣା ସବୁ ଏ ଘରେ ଘଟିଗଲା ଯେ ଭଞ୍ଜା। ବେଲେ ମାମୁ ରଜା ବକ୍ରି ଯାଉ। ଭଞ୍ଜା, ଇଟା ସେ ରଜା ବକ୍ରି। ମାମୁ ଯେନ୍ ପାଗଲ କଥା କହୁଥିଲ ସେ ତ ଦିଶବାର ନାହିଁ, ଭିତରେ ଥିବା କେ? ଯିମା ଯାଉ। ଭଞ୍ଜା ଟିକେ ଦେଖିକରି ଆସ, ଏ ଜାଗା ଟିକେ ଭଲ ଜାଗା ନୁହେଁ। ମାମୁ ଏଇଟା ତ ବହୁତ ଡରଣୀୟ ଜାଗା ଅଛି। ମାମୁ ପାଗଲ ତ ଦିଶବାର ନାହିଁ, ତମେ ହେଡ଼କୁ ଯାଅ, ମୁଁ ଇଆଡ଼େ ଖୁଜେ ହେଲା।
ଯାଇଛ ତତେ ଫେର ମରବାର ଅଛି କାଁ ହାଁ ତମକୁ ଫେର ମରବାର ଅଛି କାଁ ମୋ ମୁଇଟା ସେ ପାଗଲା ନା ହଁ ମଞ୍ଜା ଇଟା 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 ସେ ପାଗଲା ସେମାନଙ୍କୁ ମନା କରିଥିଲି ମୁଇଁ ବଞ୍ଚିଛନ୍ କି ମରିଛନ୍ ମୁଇଁ ଫିର୍ ନାଇଁ ଜାଣ ସେ ତିନି ଜଣ ମାମୁ କେମିତି ନିର୍ଗର କଥା କହୁଛି ରାତ୍ରି କଥା ନାଇଁ କବାର ତ ମୋ ଭାଇ ଥିଲା ଏ ଭିତରୁ ଗୋଟେ ତୁଇ ପାଗଲ କି ମୁଇଁ ପାଗଲ ସେ ତିନି ଜଣ ଇନକେ ଆସିଥିଲ ଆଉ ମୁଇଁ ହେ ତିନି ଜଣଙ୍କୁ ମନା ବି କରିଥିଲି ଲେକିନ୍ ମୋର କଥା କେହି ନାଇଁ ଶୁଣ ମଠିଆ ପଟେଇକରି ବହୁତ ବଡ଼ ଭୁଲ କରିଦେଲେ ଆଉ ସେମାନେ ତାର ସଜା ପାଇଲେ ବେଲେ ଇଠାନେ ନାଇଁ ଡାକୁ ଆଉ ମନିଷକେ ନାଇଁ ଡାକୁ ଇନ କେନୁ ଡାକବ କାଲି ଉଆଁ ସେ ଅଲଗା ଜାଗା ଗୋଟେ ନୁ ଡାକିବି ଲେକିନ୍ ମୋତେ ମନିଷ ଦରକାର ହଁ ମୁଇଁ ଡାକିମି ମୁଇଁ ଆଉ ମନିଷକେ ଡାକମା ଡାକ କାଣ କରମି ତର ଇତା ଲାଗି ମୁଇଁ ରାଜା ବକ୍ରିନୁ ବଞ୍ଚିଛି ତୁଇ ବି ଧର ଆଉ ଗୋଟେ କଥା ଇ ଗାର ଭିତରୁ କେହି ନାଇଁ ବାହାରବ ନାଇଁ ତ ସବେ ମରବ ମନିଷ ଯେତେବେଳେ ଆସବା ଏକାଶ ମୁଁ ପର୍ଦା ହଟବ ମନିଷ ମନିଷ ତୁ ଆମକୁ ଶୁଣୁଛୁ ଦେଖୁଛୁ ତୁ ଆମର ସାମ୍ନା କିଆ ମାମୁ ମାମୁ ବାବା ମାମୁ କେ ହେଇଗଲା କାର ଭିତରେ ତା ମୁଇଁ ଦେଖୁଛେ ଏ ଭିତରେ ତୁ ବାହାରବୁ ନାଇଁ ହେ ମୁଇଁ ଦେଖୁଛେ ମୋର ଭାଇ ତୋର କେଁ ଦୋଷ କରିଥିଲା କାଁ ହେଲା ଯଦି ତାକେ ମାରିଲୁ ମାମୁକେ ଖୋଜି ଆସିଥିଲି ହେନ ମନିଷ ଅଛେ ହେନ ମନିଷ କହିଥିଲି ନା ପହିଲା ଡରିଆ କୁ ଡରିଆ ନା ତ ମରବୁ ତୁଇ ଡରିଆ କୁ
त्र्यंबकं यदामहे सुगन्धिं दृष्टिवर्धनम् उर्वारुकमुपबन्धनात् मृत्युर्मुक्षीयमायुतात्। मते मोर महाप्रभु उपरे भरसा थिला, सब खराब जिनिस रन थिसी हेन्ता मनीष रन थला, हेले ई सबु थी मुई मोर भाई के हजे दीछे। थरे थरे किसी जगार डरबार पड़सी और कितना जिनिस की पाइबार लगी निज डर के मरबार पड़सी।